ମରି ଯାଇଛି ଏ ମା ମାଛ ମରି ଯାଇଛି ଗୁରୁ କାହିଁକି ମରଲା କହ ନାଇଁ ଗୁରୁ ଏତେ ପରିଶ୍ରମ କରିକି ଆସିଲେ ନାଇଁ ଗୁରୁ 4ଟା ବେଳେ ଆଇଥିଲେ ସବୁ ଠିକ୍ ଥାଏ ତାକୁ ଯାହାଲେ ବାହାରିଥିଲୁ ନା 4ଟାକୁ ଆଉ ଆମ ଗାଁରେ ଗାଁରେ ମରା ହୁଏ ରୋଡ ମୁଁ ତ କହୁଛି ଆଦର୍ଶ ବିଚାର ରାସ୍ତା ଠିକ୍ ଚାଲିଛି ନା କାମ ମେଟାଲ ହେଇଯାଇଛି ଆଦର୍ଶ ଉପର ମୁଣ୍ଡରେ ବର୍ଷା ହେଇଛି ଖାଇଦେବା ପରେ टिपू बढ़िया है नहीं टिपू पत्थर जाक रे
କରିଦେବା ଏ ପାଣି ଟିକେ ରଖରେ ଦେ ଏମାନେ ଗୁରୁ ଆସ୍କା ପି ଦେଇଛି ଅକ୍ଷିମା ବୋତଲ ଗୋଟେ ବୋତଲ ଅଛି ଆଉ ଗୋଟେ ଅଛି ଚଲା ଏ ଦେଖେ ଟିକେ ବେଶୀ ସେପଟ ସାଇଡ୍ ଢଳିକି ଅଛି ଏଇଟା ପତ୍ର ଉପରେ କରି କରିଥିବା ଏଟା ସୁଧା ମିଳିବ କି ଜବର ପାଣି ଥିବ ଭଳିଆ ଲାଗୁଛି ଘରୁ ବାହାରିବା ନା ଲେଟ୍ ହେଇଯିବ ନହେଲେ ନାଇଁ ଚଣା ମାଛ ଗାଡ଼ିଟା ଏକ ଖଣ୍ଡ ଜିନିଷ ଖଣ୍ଡ ସିଝା ଥିବ ଭଳିଆ ଲାଗୁଛି ଏ ପାଖରେ ମାଛ ଧରୁଛନ୍ତି କି ସେ ମାଛ ଧରୁଛନ୍ତି ରାତି ପାଇଁ ବାଡ଼ି ରଖିଛି ଦୋଷ ସିନା ସେମିତି ସାମାନ ପାଣି ଥିବ କି କୁଣ୍ଡ ଯେମିତି ଖାଲ ସେଟା ସେମିତି यार भयंकर ସେ କୋଣଟା କିନ୍ତୁ ସାଇନିଂ କରୁଛି ଦେଖ ନାଇଁ ସେ କାଦ ଇଏ ଯାକ ସାଇନିଂ ନାଇଁ ସେଟା ଯୋ ଫେମ୍ପର ନାଇଁ କି ସେ ଯାକ ଏ ତ ଏ ସେ କୋଣ କୁଡ଼ା କୁଡ଼ା ଗୁରୁ ଏ କୋଣ ପତ୍ର କୋଣ ପଥର କୋଣ ଦେଖ ସାଇନିଂ କରୁଛି ଓ ସିରା ଫେମ୍ପର ବବଲ୍ସ ଯା ଯିବା ଚାଲ ଘରୁ ଲେଟ୍ ହେଇଯିବ ନହେଲେ 40 କିଲୋମିଟର ପରା କହିବା ଲୋକ ରଙ୍ଗ କହିছে ଜାଗା ଖରାପ କହିନି जो किलोमीटर भूल गला मो माने पड़तला तीनटा भाड़ा ଇଏ ମତେ କହୁছে ସେଠୁ 3 କିଲୋମିଟର ବୋଲଛି ସେ ଘଟଣାରୁ ଘଟଣାର ମତେ ସେ କହିଛି ରେ ବାବୁ ମୁଁ କିସ୍ କହିବି ତୋତି ସେ ମତେ କହିଲା ମୁଁ ତମକୁ କହିଲି ତାଲୁ ଗାରେ ବାଧା ଜାଗା ଭୁଲ କହିନି ମୁଁ ମାତ୍ର ଯଦି ଆଗରୁ ଜାଣିଥାନ୍ତି ଭୀମପୁର ପାଇଲେ ଭୀମପୁର ମୁଁ ଘଟଣା ନାଇଁ ନାଇଁ ଘଟଣା ନାଇଁ ବୁଢ଼ା ସିଂ କ'ଣ ବୁରସୁଣ୍ଡା ବୁରସୁଣ୍ଡା ବୁରସୁଣ୍ଡାରୁ ଭୀମପୁରରୁ ସରି ଘଟଣାରୁ ଭୀମପୁର କିଲୋମିଟର ବୋଲା ସେ ଲୋକଟା ମାତ୍ର ପୁରା ଏକ୍ଜାକ୍ଟ କହିଲା ଗୁରୁ କ'ଣ 10 କିଲୋମିଟର ବୋଲା ଭୀମପୁର 10 କିଲୋମିଟର ସମାନ ଗାଡ଼ିରେ ଅନ୍ କରିଦେଇଥିଲେ ଏବେ ଆମ ପଛରେ ବନା କେତେ କିଲୋମିଟର ଆମେ କହିପାରିବା ନାହିଁ ଡାଇରେକ୍ଟ ଏକ୍ଜାକ୍ଟ କହିଦବା ନାଇଁ ସେମିତି ଗୋଟେ ଲୋକ ଜାଣିବା ଲୋକ ଯଦି ଗାଇଡ୍ କରିଥାନ୍ତା ବୋଲେ ସମାନ ସେଗୁଡ଼ା ଏବେ ମଝିରେ କିସ୍ ବୋଲା ଭୀମପୁର 2 କିଲୋମିଟର ବୋଲା ତା ହଁ ସେ ପିଲା ଦିଟା ଆମେ ଏକ୍ଜାକ୍ଟଲି କ'ଣ ମାନେ ପ୍ରପର ଲୋକ ଜିନିଷ ମାଇଣ୍ଡ ସେଟ୍ ହେଇକି ଆସିଥାନ୍ତେ ମୁଁ 10 କିଲୋମିଟର ବୋଲିକା ମୁଁ ତ ସେଇ ହିସାବରେ ଆରେ 10-15 କିଲୋମିଟର କି ବେଶୀ ଅଧଘଣ୍ଟା ହଉ ଲାଗିବ 40 କିଲୋମିଟର ଆସିଲା ବ୍ୟର୍ଥ ହେଇନି ସେ ଜିନିଷଟା ଜାଗା ଖରାପ ହେଇଥିଲେ ଖରାପ ଲାଗିଲା ପିକନିକ୍ ପ୍ଲେସ୍ ବୋଲି ମୋ ଜଣା କରୁ ପାଣି ବୋଟଲ କାଢ଼ ଆଗ ଚପଲଟା ତେଡ଼ା ତେଡ଼ା ଲାଗୁଛି